Hello everyone, welcome to Spandan Gurukul. Friends, NMMS apply କରିସାରିଲା ପରେ ଏଇଭଳି ଗୋଟେ ଫର୍ମ ଆସିବ ଏବଂ ଯେଉଁ ଫର୍ମଟିକୁ ଆମକୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଫର୍ମଟିକୁ ପୂରଣ କରିବାକୁ ପଡ଼ିବ ଏବଂ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟ ଯୋଡ଼ିବାକୁ ପଡ଼ିବ। କିଭଳି ଭାବରେ ପୂରଣ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆସନ୍ତୁ ଜାଣିବା। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ କିଭଳି ଘରେ ବସି ମାଗଣାରେ ଆପଣମାନେ ନିଜ ଫୋନ୍ରେ ଏନ୍ଏମ୍ଏମ୍ଏସ୍ ଆପ୍ଲାଏ କରିପାରିବେ। ଆସନ୍ତୁ, ଆଜି ଆମେ ଜାଣିବା ଆମେ ଯେଉଁ ଫର୍ମଟିକୁ କିଭଳି ଭାବରେ ପୂରଣ କରିବା। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇ ଯାଇକି ଦେଖି ନିଅନ୍ତୁ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଭିଡ଼ିଓଟି ଅଛି, ଯାଇକି ଦେଖି ନିଅନ୍ତୁ। ଆଉ ବନ୍ଧୁଗଣ, ଗୋଟିଏ କଥା, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ସାଙ୍ଗସାଥୀଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, କାରଣ ଆମେ ଡେଲି କ୍ଲାସ୍ କରିବା ଏବଂ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଆପଣ ଏନ୍ଏମ୍ଏମ୍ଏସ୍ ପାଇବେ, ମାନେ ଆପଣ ନିଶ୍ଚିତ 48,000 ଟଙ୍କା ସରକାରଙ୍କଠୁ ପାଇବେ। ତେଣୁ ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ପ୍ରଥମେ ଆପଣଙ୍କୁ ଗୋଟେ ପାସପୋର୍ଟ ଫଟୋ ରଖିବାକୁ ପଡ଼ିବ, ଗୋଟେ କଲର୍ ଫଟୋ ଏବେ ଉଠେଇଥିବେ ରିସେଣ୍ଟ। ତେଣୁ ଗୋଟେ ଫଟୋଗ୍ରାଫ ଦରକାର। ପିଲାଦିନର ଫଟୋ ହେଲେ ହେବ ନାହିଁ, ଏଇ ରିସେଣ୍ଟ ଫଟୋ ଗୋଟେ ଦେବେ। ହେଲା, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ ଏବଂ ଯେଉଁଟାକୁ ଆପଣଙ୍କର ହେଡ଼୍ ଅଫ୍ ସ୍କୁଲ କ'ଣ କରିବେ? ଆଟେଷ୍ଟେଡ଼ କରିବେ। ହେଲା, photograph attested on the front by head of school. ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ତାକୁ ଆଟେଷ୍ଟେଡ଼ କରିବେ, ସେ ଫଟୋ ଉପରେ ସେ ଆଟେଷ୍ଟ କରିବେ। ଏଇଟା ଆପଣମାନେ ଶୁଣନ୍ତୁ, ଏଇ ଫର୍ମଟିକୁ ଆପଣମାନେ 31/8 ଭିତରେ ନେଇକି ସ୍କୁଲରେ ଦେବେ। ଅଗଷ୍ଟ 31 ତାରିଖ ଭିତରେ ସ୍କୁଲରେ ଦେବେ। ଯେତେ ଶୀଘ୍ର ଦେଇଦେବେ ଭଲ। ଆପଣଙ୍କର ହେଡ଼ମାଷ୍ଟର ତାକୁ ଆପଣଙ୍କ ଫଟୋ ଉପରେ କ'ଣ କରିବେ? ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଏଇଥିରେ ଆପଣଙ୍କର ଯେଉଁ ଫର୍ମଟି ଆସିବ, ସେଥିରେ ଆପଣଙ୍କର ଏକ୍ଜାମ୍ କୋଡ଼୍ ପଳେଇ ଆସିଲା, ଆପଣଙ୍କର ରାଜ୍ୟର କୋଡ଼୍ ପଳେଇ ଆସିଲା, ଆପଣ କେଉଁ ବର୍ଷ ପରୀକ୍ଷା ଦେଉଛନ୍ତି ପଳେଇ ଆସିଲା, ଆପଣଙ୍କ ଜିଲ୍ଲା କୋଡ଼୍ ପଳେଇ ଆସିବ, ସେଣ୍ଟର କୋଡ଼୍ ଆଉ ଆପଣଙ୍କର ସିରିଏଲ୍ ନମ୍ବର। ଏଇ ଦୁଇଟାଙ୍କ ପରବର୍ତ୍ତୀ ସମୟରେ ଆପଣ ଭେରିଫିକେସନ୍ ପରେ ଆସିବ। ଆମେ ଜାଣିଛେ, ଆମର ଆଗେ ହେଡ଼୍ ସାର୍ ଭେରିଫିକେସନ୍ କରିବେ। ହେଡ଼୍ ସାର୍ ଭେରିଫିକେସନ୍ କରି ଫର୍ମ ଦେଲା ପରେ ଆମର ଡିଓ ଭେରିଫିକେସନ୍ କରିବେ। ତାପରେ ଆମର ଯାଇକି ଆଡ଼ମିଟ୍ କାର୍ଡ଼ ଆସିଯିବ, ଆମେ ଯାଇ ପରୀକ୍ଷା ଦେବା। ଦେଖନ୍ତୁ କ'ଣ ଅଛି ନା ଏଥିରେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କଲେ, ଆପଣଙ୍କର ଗୋଟେ ଫର୍ମ ନମ୍ବର ଆପଣଙ୍କୁ ମିଳିଲା ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍, କେଉଁଦିନ ପରୀକ୍ଷା ହେବ, ଏଇଠି ଲେଖା ହେବ। ତାପରେ ଦେଖନ୍ତୁ, ଏଇଠି କ'ଣ ହେବ? ନେମ୍ ଅଫ୍ the candidate, ଆପଣଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ ନାଁ ରହିଲା, ଆପଣଙ୍କ ଫାଦର୍ସ ନେମ୍। ଦେଖନ୍ତୁ, ଏଇଠି ମୁଁ ବ୍ଲର୍ କରିଦେଇଛି ଏଗୁଡ଼ିକ, କିନ୍ତୁ ଏପଟ ଏଇଠି ଆପଣଙ୍କ ନାଁ ଆସିବ, ଆପଣ father's name, mother's name, gender, date of birth, ଏଇସବୁ ଆପଣଙ୍କ ଜନ୍ମତିଥି, ଲିଙ୍ଗ ଏବଂ ଆପଣଙ୍କର କେଉଁଠି ରହୁଛନ୍ତି, ହେଲା, ରୁରାଲ୍ କି ଆପଣଙ୍କର ଅର୍ବାନ୍, ଏଠି ପଳେଇ ଆସିଲା। ଆପଣ ଧର୍ମ, କାଷ୍ଟ କାଟାଗୋରୀ, ଏଇଠି ଆପଣ ଯେଉଁ ଏସ୍ଇବିସି ଦେଇଥିବେ, ଆପଣଙ୍କର ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯିଏ ଏସ୍ ସି ଏଇଠି ଦେଇଥିବ, ତାକୁ ଏସ୍ ସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯିଏ ଏସ୍ ଟି ଦେଇଥିବ, ସିଏ ଏସ୍ ଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ଜେନେରାଲ ପିଲାଙ୍କୁ କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ, ଅନରିଜର୍ଭ କାଟାଗୋରୀ। ତେଣୁ ଏସ୍ଇବିସି, ଏସ୍ ଟି ଆଉ ଏସ୍ ସି ପିଲାମାନେ ଯଦି କାଷ୍ଟ କାଟାଗୋରୀ ସେଇଆ ଲେଖିଛନ୍ତି, ସେଇ ଡକୁମେଣ୍ଟ ସେଥିରେ ଯୋଡ଼ିବେ। ଆପଣମାନେ କାଷ୍ଟ କାଟାଗୋରୀ ଯାହା ଲେଖିଛନ୍ତି, ସେଥିରେ ସେଇଟା ଯୋଡ଼ିବେ। ଏବଂ ଏଥିରେ ମଧ୍ୟ ଦେଖନ୍ତୁ କୁହାଯାଇଛି, "Please enclose recent copy." ଆପଣଙ୍କୁ କୁହାଯାଇଛି ରିସେଣ୍ଟ କପି ଦେବେ, ମାନେ ରିସେଣ୍ଟ କହିଲେ 2022-23ର ଦେଲେ ଚଳିବ, ନହେଲେ 23-24ର ଦେଲେ ଚଳିବ, ପୁରୁଣା ହେଲେ ହେବନି। ହେଲା, ତେଣୁ ରିସେଣ୍ଟ କପିଟା ଦେବେ ଏବଂ ରିଜର୍ଭେସନ୍ ପାଇଁ ମଧ୍ୟ ରିଜର୍ଭେସନ୍ ସାର୍ଟିଫିକେଟ୍ ଦେବେ। ହେଲା, ସିରିଏଲ୍ ନମ୍ବର 8 ଯେଉଁଟା ଅଛି, ଦେଖନ୍ତୁ, ଏଇଟା ସିରିଏଲ୍ ନମ୍ବର 8। ଯେଉଁ ରିଜର୍ଭେସନ୍ ପାଇଁ ଆପଣ କ୍ଲେମ୍ କରିଛନ୍ତି, ସିରିଏଲ୍ ନମ୍ବର 8କୁ ଦେଖନ୍ତୁ। ଯେଉଁ କାଷ୍ଟ ଆପଣ ଦେଇଛନ୍ତି, ଏସ୍ ସି ହୁଅନ୍ତୁ କି ଏସ୍ ଟି ହୁଅନ୍ତୁ କି ଏସ୍ଇବିସି ହୁଅନ୍ତୁ, ଯଦି ଆପଣମାନେ ଦେଇଛନ୍ତି, ସେ କହିଛି ସେଟାକୁ ଦେବାକୁ ପଡ଼ିବ। ଆଉ UDID certificate in support of information serial number 9। ଏବଂ ଯଦି ଆପଣ ଡିଜାବିଲିଟି ଦେଇଛନ୍ତି, ମାନେ ଆପଣ ଯଦି କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇଛନ୍ତି, ମାନେ ପକେଇଛନ୍ତି, ଏଇଠି ପିଏଚ୍ ବୋଲି ପକେଇଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ହେଲା, ଯେଉଁମାନେ କାଷ୍ଟ ପକେଇଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଏଟା ପକେଇଛନ୍ତି, ୟାର ବି ସାର୍ଟିଫିକେଟ୍ ଦେବେ। ହେଲା, ହ୍ୟାଣ୍ଡିକ୍ୟାପ୍ ବୋଲି ଗୋଟେ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, 10 ନମ୍ବରରେ ପଳେଇ ଆସିବ ଆପଣଙ୍କର ଆଡ୍ରେସ୍, ଯେଉଁଠି ଆପଣ ଯେମିତି ଆଡ୍ରେସ୍ ଦେଇଥିଲେ ପଳେଇ ଆସିଲା। 8 ପଳେଇ ଆସିଲା, ପୋଷ୍ଟ ଆପଣଙ୍କର ପଳେଇ ଆସିବ, ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଷ୍ଟେଟ୍ ପଳେଇ ଆସିବ, ଆପଣ ପିନ୍ ନମ୍ବର ପଳେଇ ଆସିବ। ତାପରେ ଆପଣଙ୍କର ସ୍କୁଲ ନାଁ ପଳେଇ ଆସିବ। ଦେଖନ୍ତୁ, ସ୍କୁଲ ନାଁ ଆପଣଙ୍କର ପଳେଇ ଆସିଲା, ସ୍କୁଲ କେଉଁ ଜିଲ୍ଲାରେ ଅଛି, ସ୍କୁଲର ପିନ୍ କୋଡ଼୍ କେତେ, ସ୍କୁଲର ୟୁଡାଇସି କୋଡ଼୍ କେତେ, ଆପଣ ସ୍କୁଲର ୟୁଡାଇସି କୋଡ଼୍ କେତେ ପଳେଇ ଆସିବ ଏବଂ ଆପଣଙ୍କର ବ୍ଲକ ନାଁ ବି ପଳେଇ ଆସିଲା। ତାପରେ ଦେଖନ୍ତୁ, 12 ନମ୍ବରରେ ଆପଣ ଯେଉଁ ଦେଇଥିଲେ ଗଭର୍ଣ୍ଣମେଣ୍ଟ ବୋଲି, ଗଭର୍ଣ୍ଣମେଣ୍ଟ ବୋଲି ଆସିଲା। ଏବଂ ତାପରେ 13 ନମ୍ବରରେ ଆପଣଙ୍କର ରୁରାଲ ପଳେଇ ଆସିଲା। ଫାଦର୍ସ ଏଜୁକେସନରେ ଆସିଲା ସିନିୟର ସେକେଣ୍ଡାରୀ, ବାପା +2 ଯାଏଁ ପଢ଼ିଛନ୍ତି ଏବଂ ତାଙ୍କର ସିଏ କ'ଣ ଫାର୍ମର ବା ଫିସରମ୍ୟାନ୍ ବା ରିଲେଟେଡ଼ ୱାର୍କର। ତାପରେ ମା ସେକେଣ୍ଡାରୀ ଯାଏଁ ପଢ଼ିଛନ୍ତି, ଦଶମ ଯାଏଁ, କିନ୍ତୁ not employed. ହେଲା, ସେ ଚାକିରି କରିନାହାନ୍ତି। ତାପରେ ଦେଖନ୍ତୁ, ତାଙ୍କର ଇନକମ୍ କ'ଣ ନା ଆପଣ ଏଇଠି ଯେଉଁ ଦେଇଥିଲେ NSA, National Food Security Act ଯେଉଁଟା ଆମର ଅଛି, ଏନ୍ଏଫ୍ଏସ୍ଏ ବୋଧେ, ହଁ, ଏଇ କାର୍ଡ଼ର ଜେରକ୍ସ ଦେବେ। ଏଇଟା ହେଲା ରାସନ କାର୍ଡ଼। ହେଲା, ଦେଖନ୍ତୁ, ଏଇଠି ଯାହା ଆପଣ ଲେଖିଛନ୍ତି, ଏନ୍ଏଫ୍ଏସ୍ଏ ଯେଉଁ ଲେଖିଛନ୍ତି, ସେଇ କାର୍ଡ଼ର ଦେବେ, ସେଇ କାର୍ଡ଼। ରେସନ କାର୍ଡ଼ ହେଉଥିଲେ ରେସନ କାର୍ଡ଼ ଦେବେ। ନହେଲେ ଯଦି 3,50,000 ତଳକୁ ପକାଇଛନ୍ତି ଏଇଠି, ତାହେଲେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଦେବେ। ଏଇଟା ପକାଇଥିଲେ ଇନକମ୍ ସାର୍ଟିଫିକେଟ୍ ଦେବେ। କିନ୍ତୁ ଯଦି ଆପଣ ଏଇଟା ପକାଇଛନ୍ତି, କେଉଁଟା, N S N F S A ଯଦି ପକାଇଛନ୍ତି, ତାହେଲେ ଆପଣ କ'ଣ ଦେବେ ନା ଆପଣ ଦେବେ ଆପଣଙ୍କର ରାସନ କାର୍ଡ଼ର ଜେରକ୍ସ। ହେଲା, ଦେଖିକି ଏଇଟା ପକାଇଥିବେ ବାଗେଇକି। ଆଉ ଯଦି ଭୁଲଭାଲ ହେଇଛି, ବ୍ୟସ୍ତ ହେବେ ନାହିଁ ଜମା, ବ୍ୟସ୍ତ ଜମା ହେବେ ନାହିଁ। କାରଣ ଆପଣଙ୍କୁ ଏଡ଼ିଟ୍ କରିବାର ଅପସନ୍ ବି ଅଛି। ଆପଣ 31 ସୁଦ୍ଧା, 31 ତାରିଖ ସୁଦ୍ଧା ଆପଣ ତାକୁ ଏଡ଼ିଟ୍ କରିପାରିବେ, ଏଡ଼ିଟ୍ କରିପାରିବେ। ହେଲା, ତାକୁ ମାନେ ଚେଞ୍ଜ କରିପାରିବେ। ଯଦି ଭୁଲଭାଲ ଅଛି, ତାକୁ ଠିକ୍ କରିପାରିବେ 31 ତାରିଖ ସୁଦ୍ଧା। ତାପରେ ଆଉ ହେବନି, ତାପରେ ଆଉ ହେବନି, ଆପଣ ଅସୁବିଧାରେ ପଡ଼ିବେ। ତେଣୁ ବାଗେଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ବା ଭୁଲ ରହିଯାଉଛି, ତାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରନ୍ତୁ। ଗଲା ବର୍ଷ ବହୁତ ପିଲା ମୁଁ ଦେଖିଛି, ସିଏ ଏସ୍ ଇ ବି ସିରେ ଦେଇ ଦେଇଥିଲେ, ଏସ୍ ଇ ବି ସିରେ ପକାଇଥିଲେ, କିନ୍ତୁ ତାଙ୍କର ଏସ୍ ଇ ବି ସି ସାର୍ଟିଫିକେଟ୍ ଦେଇପାରିଲେନି। ତେଣୁ ସେମାନେ ବାଧ୍ୟ ହୋଇକି ପୁଣି ଏଟାକୁ ଏଡ଼ିଟ୍ କରିକି ଜେନେରାଲ କଲେ, ଜେନେରାଲ କଲେ। ଏବଂ ଆହୁରି ମଧ୍ୟ ମୁଁ ଦେଖିଛି ବହୁତ ପିଲା ଯେଉଁମାନେ କି ତାଙ୍କର ଦେଇ ଦେଇଥିଲେ କ'ଣ, 3,50,000 ଦେଇ ଦେଇଥିଲେ। ସେମାନେ ପୁଣି କ'ଣ କଲେ? ସେମାନେ ତାଙ୍କର ଏଇଟା ଚେଞ୍ଜ କରିଦେଲେ। ଚେଞ୍ଜ କରିକି କ'ଣ କଲେ? ରେସନ କାର୍ଡ଼ କରି ରେସନ କାର୍ଡ଼ ଦେଲେ। ଏଇଭଳି ଭାବରେ ଆପଣମାନେ ବି ଚେଞ୍ଜ କରିପାରିବେ। ଶୁଣନ୍ତୁ, ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରିଲେ ମୁଁ ମଧ୍ୟ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ହେଲା, ମୁଁ ତାର ଉତ୍ତର ଦେବି। ହେଲା, ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଲେ, ଆପଣଙ୍କର ଇମେଲ୍ I D, mail ଆଇଡ଼ିଟା ଦେବେ, ନିଶ୍ଚିତ ଦେବେ। ଆପଣଙ୍କର ଯଦି ନାହିଁ, ହେଡ଼୍ ସାର୍ ଦେବେ। ତାପରେ ଏଇଠି ଆପଣ ଟିକେ ସାଇନ୍ କରିଦେବେ। ଏଇଠି ଆପଣ ସାଇନ୍ କରିଦେବେ, ଆପଣ ଦସ୍ତଖତ କରିଦେବେ। ତାହେଲେ ଏଠି ଦେଖନ୍ତୁ, ଏଠି ମୁଖ୍ୟତଃ କିଛି କରିବାର ନାହିଁ। ଏଠି ଯେଉଁ ଫର୍ମଟି ବାହାରିଲା, ଆପଣଙ୍କର ଏତିକି କାମ। ଆପଣ ଟିକେ ସବୁ ଖାଲି ଦେଖିଦେବେ ଠିକ୍ ଅଛି କି ନାହିଁ ଆପଣ। ହେଲା, ସବୁ ଦେଖିଦେବେ, ଟିକେ ଚେକ୍ କରିଦେବେ ଫର୍ମଟି। ଏବଂ ଆପଣମାନେ କ'ଣ କରିବେ? ଟିକେ ପାସପୋର୍ଟ ସାଇଜ୍ ଫଟୋଟେ ଏଠି ଯୋଡ଼ିବେ। ଏଇଟା ହେଲା ଆପଣଙ୍କର କାମ। ହେଲା କ'ଣ? ପାସପୋର୍ଟ ସାଇଜ୍ ଫଟୋ ଯୋଡ଼ିବେ, 8 ନମ୍ବର ସିରିଏଲର ସାର୍ଟିଫିକେଟ୍ ଦେବେ ଏବଂ ଆପଣମାନେ ଏଇ ରାସନ କାର୍ଡ଼ର ଗୋଟେ ଜେରକ୍ସ ଦେବେ। ଦୁଇଟା ହେଲା, ଗୋଟେ certificate, caste certificate, ration card. ହେଲା, ଏଇ ଦୁଇଟା ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ଆସିବ। ଏଇଟା ହେଡ଼୍ ସାର୍ କରିବେ, କିନ୍ତୁ ଆପଣ ଟିକେ ଦେଖିବେ ଯେ ଏଇଠି ହେଡ଼୍ ସାର୍ ପକାଇବେ, ଆପଣ ସପ୍ତମ ଶ୍ରେଣୀରେ କେତେ ପରସେଣ୍ଟ ରଖିଥିଲେ, ଏଇଟା ହେଡ଼୍ ସାର୍ ପକାଇବେ। ଆପଣ କେଉଁ କାଟାଗୋରୀ, ଆପଣ ଧରନ୍ତୁ ଦେଇଛନ୍ତି S C B C, S C B C ଦେଇଛନ୍ତି, ଏଇଠି ହେଡ଼୍ ସାର୍ ଆପଣଙ୍କର ଏଇଠି ଠିକ୍ ମାରିବେ ସାର୍ଟିଫିକେଟ୍ ଦେଖିକି। ହେଲା, ଏଇଟା ହେଡ଼୍ ଅଫ୍ the institution କରିବେ ବା ଆପଣଙ୍କ ସ୍କୁଲ ହେଡ଼ମାଷ୍ଟର କରିବେ। ଆଉ ଆପଣଙ୍କର ଏଇଠି ଯଦି ପି ଏଚ୍ କାଟାଗୋରୀ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏଠି ଯେଉଁ ହ୍ୟାଣ୍ଡିକ୍ୟାପ୍ ଆପଣ, ସେଥିରେ ହେଡ଼ମାଷ୍ଟର ଟିକ୍ ଚିହ୍ନ ମାରିବେ। ଆପଣଙ୍କ ଦାଖଲ ହେଇଯିବ। ଦାଖଲ ହେଇଗଲା ପରେ ଆପଣଙ୍କର ଡିଓଙ୍କ ଅଫିସକୁ ପଳେଇବ। ଡିଓ ଅଫିସ, ଏଠି ଡିଓ ସାଇନ୍ କରିବେ, ସିଲ୍ ବସେଇବେ। ତାପରେ ସିଏ ତାଙ୍କର କ'ଣ କରିବେ? ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଡିଷ୍ଟ୍ରିକ୍ଟ କୋଡ଼୍ କେତେ ସିଏ ଡିଓ ପକାଇବେ, କେଉଁଠିକି ଆପଣ ସେଣ୍ଟର ନେମ୍ ଦେବେ, ସେଣ୍ଟର କେଉଁଠି ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର, ସିଏ ଆପଣଙ୍କର ଏଇଟା ଫିଲ୍ଅପ୍ କରିବେ। ହେଲା, ଏତିକି ହେଲା ଆପଣଙ୍କର କାମ। ଦେଖନ୍ତୁ, ଏଇ କାମଟା ଆପଣଙ୍କର ନୁହେଁ, ଏଇ କାମଟା ବି ଆପଣଙ୍କର ନୁହେଁ। ଆପଣଙ୍କର କାମ ହେଉଛି କ'ଣ? ଫର୍ମ ଯାହା ଅନଲାଇନ୍ ଫିଲ୍ଅପ୍ କରିଥିଲେ, ଯଦି କରିନାହାନ୍ତି, ଭିଡ଼ିଓ ଯାଇକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଇଛି କିଭଳି ଭାବରେ ଫିଲ୍ଅପ୍ କରିବେ। ଯାଇକି ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ଫିଲ୍ଅପ୍ କରିଦିଅନ୍ତୁ। କରିଦେଇକି ଆସିକି ଏଇ ଯେଉଁ ଫର୍ମଟି ଆସିବ, ଫର୍ମଟିକୁ ଟିକେ ଚେକ୍ କରିଦେବେ, ଫଟୋଟେ ଦେବେ ଏବଂ ଆପଣଙ୍କର ରାସନ କାର୍ଡ଼ ଆଉ କାଷ୍ଟ ସାର୍ଟିଫିକେଟ୍ ଦେଇକି ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ଜେନେରାଲ ପିଲା ବା ଅନରିଜର୍ଭଡ ପିଲା, ସେମାନେ କୌଣସି କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ। ସେମାନେ କେବଳ ଇନକମ୍ ସାର୍ଟିଫିକେଟ୍ ଦେବେ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ ରେସନ କାର୍ଡ଼ ଦେବେ। ଏତିକି ହେଉଛି କଥା।